ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଗଣେଶ ନ୍ୟୁଜ୍‌ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 24 ଜୁନ, ମଙ୍ଗଳବାର। ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇବା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆସିଲା ପ୍ରଥମ ଖବର, ବାହାରିଲା ଅଙ୍ଗନବାଡ଼ି ନିଯୁକ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ WCT MP 2025 ପାଇଁ ଅଙ୍ଗନବାଡ଼ି ସହାୟିକା ଓ କର୍ମୀ ପଦବୀରେ 17,470 ଖାଲି ପଦ ପୂରଣ କରିବା ଲାଗି ବିଜ୍ଞପ୍ତି ଜାରି କରିଛି। 12 ଶ୍ରେଣୀ ପାସ୍ କରିଥିବା ମହିଳା ପ୍ରାର୍ଥୀମାନେ ଏହି ସରକାରୀ ନିଯୁକ୍ତିରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ ଏବଂ ପ୍ରାର୍ଥୀମାନେ ଅଫିସିଆଲ ପୋର୍ଟାଲ chayan MP online government ମାଧ୍ୟମରେ 20 ଜୁନ 2025ରୁ 4 ଜୁଲାଇ 2025 ମଧ୍ୟରେ ଆବେଦନ କରିପାରିବେ। ଅଙ୍ଗନବାଡ଼ି କର୍ମୀ ପ୍ରତି ମାସରେ 13,000 ଟଙ୍କା। ପରବର୍ତ୍ତୀ ଖବର, ବାଜି ମାରିଲା କଂଗ୍ରେସ। ଦେଶର ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନ ଉପନିର୍ବାଚନ ଫଳାଫଳ 2025 ପାଇଁ ସୋମବାର ଭୋଟ ଗଣତି ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ଆସନର ଫଳାଫଳ ଆଜି ବାହାରିବାକୁ ଯାଉଛି। ସକାଳ 8ଟାରୁ ମତଦାନ କେନ୍ଦ୍ରର ଭୋଟ ଗଣନା ଆରମ୍ଭ ହୋଇଛି। ଏହି ଫଳାଫଳ ବିଶେଷ କରି ଆମ ଆଦମୀ ପାର୍ଟି ଆପ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ପରବର୍ତ୍ତୀ ଖବର, କେମିତି ଅଛନ୍ତି ନବୀନ? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର। କଳିଆବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଅର୍ଥାଇଟିସର ସଫଳ ଅସ୍ତ୍ରୋପଚାର ହୋଇଛି। ବର୍ତ୍ତମାନ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ତାଙ୍କୁ 2 ଦିନ ପାଇଁ ଅବଜରଭେସନରେ ରଖାଯାଇଛି। ସମସ୍ତଙ୍କ ସହିତ କଥା ଦେଉଛନ୍ତି, ତାଙ୍କୁ ଆଗାମୀ 5ରୁ 6 ଦିନ ମଧ୍ୟରେ ଡିସଚାର୍ଜ କରାଯିବ। ପରବର୍ତ୍ତୀ ଖବର, ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ, ସୁରେଶନାଥ ସାହୁ। ଭାଜପା ସରକାର ଶାସନର ଏକ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ସୋମବାର ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଯୁବଶକ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାବେଶରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପରବର୍ତ୍ତୀ ଖବର, 25ରେ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। 25ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ବଢ଼ିପାରେ ବର୍ଷା। ବାଲେଶ୍ୱରରେ ବନ୍ୟା ଆଶଙ୍କା ଭିତରେ ଆସିଲା ବଡ଼ ବର୍ଷା। 25 ଜୁନ ପାଖାପାଖି ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳ ଉପରେ ଏକ ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ଓଡ଼ିଶାରେ ରହିଛି ବଡ଼ ବର୍ଷା। ଏଥିପାଇଁ ଉତ୍ତର ଓଡ଼ିଶାର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 25ରୁ 24 ଜୁନ ମଧ୍ୟରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 26ରୁ 27 ଜୁନ ମଧ୍ୟରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।